ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ସୁଭଦ୍ରା ପଇସା ଆଉ 2 ଦିନ ବାକି ରହିଲା? ଏହି ଅପଡ଼େଟ୍ରେ ଏକାଥରେ 15,000 ଟଙ୍କା ମିଳିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁମାନଙ୍କୁ 15,000 ଟଙ୍କା ମିଳିବ। ଏହି ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆସିସାରିଛି ଦ୍ୱିତୀୟ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରୁ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି। ପୂର୍ବରୁ ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା। ମହିଳା ଦିବସ ଉପଲକ୍ଷେ ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିଥିଲା 5,000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ମିଳିଥିଲା। ଏକା ସାଙ୍ଗରେ 1,64,000 ହିତାଧିକାରୀଙ୍କୁ ପଠାଯାଇଥିଲା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାର ଦେଇଥିଲେ ବଡ଼ ଉପହାର। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ବଡ଼ ପ୍ରୟାସ। ଖୁସି ଖବର, ଏଇମାନେ ବି ପାଇବେ ସୁଭଦ୍ରା ଟଙ୍କା। ତେବେ ଏହା ପୂର୍ବରୁ ଆବେଦନ ସମୟ ସୀମାକୁ ନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଏଯାଏଁ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତି ଟଙ୍କା ଏକାବେଳେ ପାଇପାରିବେ। ଅର୍ଥାତ୍ ହିତାଧିକାରୀଙ୍କ ଖାତାକୁ ସିଧାସଳଖ 15,000 ଟଙ୍କା ଆସିବ। ସୁଭଦ୍ରା ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 31। ଅର୍ଥାତ୍ ଆବେଦନ କରିବା ପାଇଁ ହାତରେ ଆଉ ମାତ୍ର 2 ଦିନ ରହିଛି। ଏହାପରେ ଆଉ ଆବେଦନ ସୀମା ବୃଦ୍ଧି ପାଇବ ନାହିଁ। କେଉଁମାନେ ପାଇବେ ସୁଭଦ୍ରା ଟଙ୍କା? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତି ଟଙ୍କା ପାଇବେ। ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। ଅତି ସହଜରେ ବୁଝିବାକୁ ଗଲେ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ତିନୋଟି କିସ୍ତି ସୁଭଦ୍ରା ଟଙ୍କା ଅର୍ଥାତ୍ 15,000 ଟଙ୍କା ସିଧାସଳଖ ଖାତାକୁ ଆସିବ। ଏକାବେଳେ ତିନୋଟି କିସ୍ତିର ଟଙ୍କା ଯେଉଁମାନେ ଆବେଦନ କରିନାହାନ୍ତି ପାଇବେ ହିତାଧିକାରୀ। ସେମାନେ ତୁରନ୍ତ ଆଉ 2 ଦିନ ମଧ୍ୟରେ ଆବେଦନ କରିନିଅନ୍ତୁ। ଏହି ତାରିଖରେ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଅର୍ଥାତ୍ ମାର୍ଚ୍ଚ 31 ତାରିଖ ମଧ୍ୟରେ ଯେଉଁମାନେ ଆବେଦନ କରିବେ ଏବଂ ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ। ଏନେଇ ପୂର୍ବରୁ ବି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଯେଉଁମାନେ ଏଯାଏଁ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରିନିଅନ୍ତୁ। ଯୋଗ୍ୟ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ମିଳିବ ତିନିଟି କିସ୍ତିର 15,000 ଟଙ୍କା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେବ ସବୁଠୁ ପ୍ରଥମେ ଆପଣ ଭିଡ଼ିଓକୁ ଦେଖିପାରିବେ।